ଦେଖନ୍ତୁ, ଏଇଠି କଷା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ସୁନ୍ଦର ହେଇଥିଲା। ତ ଆଜିର ମାଷ୍ଟର ସେଫ୍ ହେଉଛନ୍ତି ଭାଇ। ଦେଖନ୍ତୁ, ସେ କେତେ ଖୁସି ଅଛନ୍ତି। ତ ଚାଲନ୍ତୁ, ଆଜିର ଭାଇଙ୍କ ହାତ ରନ୍ଧା ଚିକେନ୍ ରେସିପି ଦେଖିବା। କଡ଼େଇ ଗରମ କରି ତେଲ ପକାଇ ନେବା। ତାପରେ ଗୋଟା ଜିରା ଆଉ ଗୋଟା ଗରମ ମସଲାକୁ ଭାଜି ନେବା। ତା ସହିତ ପିଆଜକୁ ମଧ୍ୟ ପକାଇକି ଭାଜି ନେବା। ପିଆଜ ସଫ୍ଟ ହେବା ଯାଏ ପିଆଜକୁ ଭାଜନ୍ତୁ। ପିଆଜ ସଫ୍ଟ ହେଇଯାଇଛି। ୟା ପରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ ଆଉ ତାକୁ ମଧ୍ୟ ଆମେ ପିଆଜ ସହିତ ଭଲ ଭାବରେ ମିକ୍ସ କରି ନେବା। ମସଲା ଅଳ୍ପ ସିଝି ଆସିଲା ପରେ ହଳଦୀ powder, chicken masala powder and red chilli ପାଉଡ଼ରକୁ add କରିକି ଆମେ ଭଲ ଭାବରେ ମିକ୍ସ କରି ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେବା। ତାପରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା is ready for chicken. ଅଳ୍ପ ପାଣି ଦେଇକି ମସଲାକୁ ସିଝେଇ ନେବା। ତାପରେ ଆମେ ଚିକେନକୁ ସେଇ ମସଲାରେ ପକାଇକି ଭଲ ଭାବରେ ଗଳେଇ ନେବା ମସଲା ସହିତ ଆଉ ତାକୁ ଘଡ଼ଣୀ ଘଡ଼େଇକି 2-3 ଥର ଭଲସେ ସିଝେଇ ନେବା ଚିକେନକୁ। ଆଉ ଏଇଠି ଦେଖନ୍ତୁ, ଗରମା ଗରମ ଚିକେନ୍ କଷା ରେଡ଼ି। ସୁପର ଟେଷ୍ଟି ବାଲା ଚିକେନ୍ କଷା ରେଡ଼ି। ତ ଚାଲନ୍ତୁ, ଆମେ ଖାଇକି ବତେଇବା କେମିତି ହେଇଛି। କେମିତି ଟେଷ୍ଟି ହେଇଛି କଣ? ପୁରା ସୁପର। ସତରେ ଫ୍ରେଣ୍ଡ, ଚିକେନ୍ ତ ବହୁତ ଟେଷ୍ଟି ହେଇଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। Thank you so much.